ମୋ ସାଙ୍ଗର ଭାଉଜଙ୍କୁ ଗେଇଲି। କହଳିଆ ବିଅରୁ ପାଣି ପୁରା ବୋହିଗଲା। ମୋ ନାଁ କାଳିଆ। ମୁଁ ଭୁବନେଶ୍ୱରରେ ରୁହେ। ଥରେ ମୋ ସାଙ୍ଗ ତା ଭାଉଜଙ୍କୁ ଆଣି ଆସିଥିଲା ଡକ୍ଟରଙ୍କୁ ଦେଖାଇବା ପାଇଁ। ସେ ମୋତେ ଫୋନ୍ କଲା ଆଉ କହିଲେ ରାତି ବେଶୀ ହୋଇଗଲାଣି ଆଉ ଘରକୁ ଯିବା ପାଇଁ ବସ୍ ବି ନାହିଁ। ଯଦି ତୋ ରୁମ୍ରେ ଭାଉଜଙ୍କୁ ରହିବାର ବ୍ୟବସ୍ଥା କରନ୍ତୁ ତାହେଲେ ଭଲ ହୁଅନ୍ତା। ମୁଁ କହିଲି ମୋର ଗୋଟେ ରୁମ୍ 3 ଜଣ କେମିତି ଆଡ଼ଜଷ୍ଟ କରିବା। ସେଠୁ ସେ କହିଲା ମୁଁ ମୋ ସାଙ୍ଗ ପାଖକୁ ଯିବି ହେରି, ତୋ ପାଖରେ ଭାଉଜ ରହିଯାଆନ୍ତୁ। ସେଠୁ ଭାଉଜ କହିଲେ ହଁ ଚଳିବ। ସେଠୁ ମୁଁ ରାଜି ହେଲି। ଆଉ ଖାଇସାରିବା ପରେ ମୁଁ ଭାଉଜଙ୍କୁ କହିଲି ତମେ ଖଟରେ ଶୁଅ, ମୁଁ ତଳେ ଶୋଉଛି। ଭାଉଜ କହିଲେ ଆମେ ଖଟରେ ଶୋଇପଡ଼ିବା। ମୁଁ କହିଲି 2 ଜଣ ଲୋକ କେମିତି ଶୋଇବା। ସେ କହିଲେ ଚଳେଇଦେବା। ଯାହା ହଉ ଶୋଇବା ପରେ ଦେହକୁ ଦେହ ଘଷି ହେଲା ଆଉ ତାଙ୍କ ଦେହରୁ ଆସୁଥିବା ବାସ୍ନାରେ ମୋତେ କ'ଣ ହେବାକୁ ଲାଗିଲା। ମୋ ପାଖରେ ମାନେ ଏତେ ପାଖରେ କେହି ଶୋଇନଥିଲେ। ନ ଜାଣିଲା ପରି ତାଙ୍କ ଉପରେ ହାତ ଥୋଇଲି। ସେ କିଛି କହିଲେନି। ମୋ ଆଡ଼କୁ ମୁହଁ କରି ଶୋଇପଡ଼ି ସେ ମୋ ଗାଲକୁ ଆଉଁସିବା ପରେ ମୋ ଗାଲରେ ଚୁମାଟେ ଦେଲେ। ମୁଁ ବି ତାଙ୍କ ଗାଲରେ ଚୁମା ଦେଉଥିଲି। ସେ ମୁହଁ ବୁଲେଇ ଦେଲେ ଆଉ ତାଙ୍କ ଓଠରେ ମୋ ଓଠ ମିଶିଗଲା ଆଉ ମୁଁ ଡରିଗଲି କାଳେ ସେ ଖରାପ ଭାବିବେ ବୋଲି। କିନ୍ତୁ ସେ ପାଟି ଖୋଲିଦେଇ ମୋ ମୁହଁକୁ ଧରି ଚୁମା ଦେବାକୁ ଲାଗିଲେ। ମୋତେ ବି ଭଲ ଲାଗିଲା। ମୁଁ ବି ତାଙ୍କ ଓଠକୁ କାମୁଡ଼ି ଦେଇ ଚୁମା ଦେବାକୁ ଲାଗିଲି। ଆମେ ଚୁମା ଦେଉ ଦେଉ ସେ ମୋ ହାତକୁ ନେଇ ନିଜ ଛାତି ଉପରେ ଥୋଇଦେଲେ। ମୁଁ ତାଙ୍କ ଦୁଧକୁ ଦଳିବାକୁ ଲାଗିଲି। ସେ ଆହା ବୋଲି ହେଉଥିଲେ ଆଉ ମୁଁ ତାଙ୍କ ମୁହଁ, ଗାଲ ଆଉ ବେକକୁ ଚୁମା ଦେବାରେ ଲାଗିଥିଲି। ସେ ବି ମୋତେ ପୁରା ସହଯୋଗ କରୁଥିଲେ। ମୋ ହାତ ଧରି ଉଠି ଠିଆ ହୋଇଗଲେ ଆଉ ମୋତେ ଭିଡ଼ି ଧରିଲେ। ମୋ ପ୍ୟାଣ୍ଟ ଉପରେ ସେ ମୋ ଭାଣ୍ଡକୁ ଯେତେବେଳେ ପୁରା ଜୋର କରି ଚିବୁଥାନ୍ତି ମୋତେ ବି ଭଲ ଲାଗୁଥିଲା। ମୋ ପ୍ୟାଣ୍ଟ ଖୋଲି ଦେଇ ସେ ମୋ ଭାଣ୍ଡକୁ ହାତରେ ଧରି ମନ୍ଥି ଦେଇ ଆଗ ପଛ କରିବା ପରେ ମୋତେ ଭାରି ଭଲ ଲାଗିଲା। ସେ ଅସମ୍ଭାଳ ଭାବରେ ମୋ ଭାଣ୍ଡକୁ ମନ୍ଥୁଥିଲେ। ମୋତେ ଲାଗୁଥିଲା ମୋ ବୀର୍ଯ୍ୟ ବାହାରି ପଡ଼ିବ। ତାଙ୍କୁ ଖଟରେ ଶୋଇ ଦେଇ ତାଙ୍କ 2 ଗୋଡ଼କୁ ମେଲେଇ ଦେଇ ବିହାରୀ ଭାଣ୍ଡକୁ ପୁରେଇ ଦେଲି। ତାଙ୍କ ବିହାରେ ଭାଣ୍ଡ ସହଜରେ ପଶିଗଲା ପରେ ଘେଇବାକୁ ଲାଗିଲେ। ସେ ବି ନିଜେ ଅଣ୍ଟା ଉଠେଇ ମୋତେ କହୁଥିଲେ। କିଛି ସମୟ ପରେ ତାଙ୍କୁ ଘେଇବା ପରେ ସେ ମୋତେ ନିଜ 2 ଗୋଡ଼ରେ ଭିଡ଼ି ଧରି ବାନ୍ଧିଥିଲେ ଆଉ ଭାଣ୍ଡକୁ ବିହାରେ ପୁରା ଭିତର ଯାଏଁ ପଶାଇ ଦେଲେ। ତାପରେ ସେ ଝଡ଼ିଗଲେ। ତାଙ୍କର ବିହାରୁ ଏତେ ପାଣି ବାହାରିଲା ଯେ ଭାଣ୍ଡ ପୁରା ସର କରି ଓଦା ହୋଇଗଲା। ମୁଁ ସେତେବେଳେ ଆଉ ଯେତେ ଜୋର ଦେଇ ଘେଇଲେ ବି ମଜା ଲାଗୁନଥିଲା। ସେ ଭାଣ୍ଡକୁ ବାହାରକୁ ଆଣି ମୁଠେଇ ଧରି ମୁଠି ମାରିଲି ଆଉ ଅଳ୍ପ ସମୟ ପରେ ମୋ ବୀର୍ଯ୍ୟ ବାହାରିଗଲା। ବୀର୍ଯ୍ୟ ବାହାରିବା ପରେ ମୁଁ ପୋଛାପୋଛି ହୋଇଗଲି। ସେ ମୋ ହାତ ଧରି ବାହାରକୁ ନେଇ ଆସିଲେ। ଶୀତ ଦିନ କାକର ଲାଗୁଥିଲା। ବାହାରେ ଛାତ ଉପରୁ ଆକାଶ ଦିଶୁଥିଲେ। ସେଇଠି ମୋତେ କୁଣ୍ଢେଇ ଧରି ଚୁମା ଦେଲେ ଆଉ ମୁଁ ବି ଦେଲି। ତାପରେ ସେ ନିଜ ନାଇଟ୍ ପୁରା ଖୋଲିଦେଲେ। ମୋ ମୁହଁରେ ନିଜର ଦୁଧ ଦେଇ କହିଲେ ଖାଅ। ମୁଁ ବି ତାଙ୍କ ଦୁଧକୁ ଖାଇଲି। 2ଟା ଦୁଧ ପାଳି କରି ଖାଇବା ପରେ ତାଙ୍କ ବିହାରେ ଆଙ୍ଗୁଠି ପୁରେଇଲି ଆଉ ସଲସଲ କଲି। ଅଳ୍ପ ସମୟ ପରେ ସେ ହାତକୁ ଭିଡ଼ି ଧରିଲେ ଆଉ କହିଲେ କାଳିଆ ମୋତେ ଏଇଠି ଘେଇବ। ମୁଁ କହିଲି ନିଶ୍ଚୟ। ରୁମ୍ ଭିତରୁ ପଟି ଆଣି ତଳେ ପକାଇଦେଲି ଆଉ ଭାଉଜଙ୍କୁ ସେଇଠି ଶୋଇ ଦେଇ ତାଙ୍କ ବିହାରେ ଭାଣ୍ଡ ପୁରେଇ ଦେଇ ଜୋର କରି ଘେଇଲି। ଏବେ ମୋତେ ବି ଜୋସ୍ ଅଧିକ ଲାଗୁଥିଲା। ସେ ପୁରା ଲଙ୍ଗଳା ହୋଇ ଶୋଇଥିଲେ ଆଉ ତାଙ୍କର ଦୁଧ 2ଟା ଆଗ ପଛ ହୋଇ ହଲୁଥିଲା। ମୁଁ ଦୁଧକୁ ପାଟିରେ ନେଇ ଏମିତି ଚାପି ଘେଉଥିଲି। ସେ ବି ଆ ହେଉଥିଲେ। ଏମିତି କରୁ କରୁ ଆମେ 2 ଜଣ ଝଡ଼ିଗଲୁ। 2 ଥରେ ଲାଗ ଘେଇବା ପରେ ସେ ବି ହାଲିଆ ହୋଇଗଲେ ଆଉ ମୁଁ ବି ରୁମ୍କୁ ଆସିବା ପରେ ସେ ନାଇଟ୍ ପିନ୍ଧି ଶୋଇଗଲେ। ମୁଁ ତଳେ ଶୋଇଗଲି। ସକାଳୁ ମୋ ନିଦ ଭାଙ୍ଗିବା ବେଳକୁ ଭାଉଜ ଗାଧେଇ ସାରି ଆସିଲେ ଆଉ କବାଟ ବନ୍ଦ କରି କହିଲେ ତମେ ଭାରି ସୁନା ପିଲା, ମୋ ଦୁଧ ପିଇବ। ମୋ ମୁଣ୍ଡ ହଲେଇ ହଁ କହିଲି। ପରେ ସେ ନିଜ ନାଇଟ୍ ଆଡ଼େଇ ଦେଇ ଦୁଧ ପିଉ ମୋ ଭାଣ୍ଡକୁ ଧରି ମୁଠି ମାରିବାକୁ ଲାଗିଲେ। ତାପରେ ସେ ଖଟରେ ବସି ପଡ଼ିଲେ ଆଉ ମୋ ଭାଣ୍ଡକୁ ପାଟିରେ ନେଇ ଚୋଷିବାକୁ ଲାଗିଲେ। କି ମଜା। ସେ ଜୋର କରି ଚୋଷିବା ପରେ ନିଜେ ବିହା ମେଲେଇ ଶୋଇଯାଇ କହିଲେ ଶୀଘ୍ର କର, ତମ ସାଙ୍ଗ ଆସିଯିବ। ମୁଁ ବି ଭାଣ୍ଡ ବିହାରେ ଦେଇ ଜୋର ଧକ୍କା ମାରିଲି ଆଉ 10-15 ଧକ୍କା ପରେ ଆମେ 2 ଜଣ ଝଡ଼ିଗଲୁ। ସକାଳୁ ମସ୍ତ ଖେଳଟେ ହେବା ପରେ ମୁଁ ହାଲିଆ ହୋଇ ବସିଗଲି। ମୋ ସାଙ୍ଗର ଫୋନ୍ ଆସିଲା। କହିଲା ଭାଉଜ ତୋ ପାଖରେ ରୁହନ୍ତୁ, ମୁଁ ଏବେ ଗାଁକୁ ଯାଉଛି।
ଡକ୍ଟର କହିଲେ ପୁଣି ତାଙ୍କୁ ଦେଖା କରିବାକୁ 2 ଦିନ ପରେ ଆସିବାକୁ ପଡ଼ିବ। ମୁଁ ସେଠୁ କହିଲି ହଉ, ମୋର କିଛି ଅସୁବିଧା ନାହିଁ। ଏହା ଶୁଣି ଭାଉଜ ଖୁସି ହୋଇଗଲେ। ତାପରେ ମୁଁ ଗାଧୋଇବା ପାଇଁ ବାଥରୁମ୍ ଗଲି। ସାୱାର ତଳେ ଭଲକି ଗାଧେଇ ଆଉ ଭାଉଜଙ୍କୁ ଟେକି ମୋ ସାଙ୍ଗରେ ଗାଧୋଇବା ପାଇଁ କହିଲି। ସେଠୁ ଆମେ ଦୁହେଁ ଗାଧେଇଲୁ। ଆଉ ଗାଧେଇଲା ବେଳେ ମୋ ହାତରେ ଭଲ କରି ତା ସମସ୍ତ ଅଙ୍ଗ ସଷ୍ଟପର ଆନନ୍ଦ ନେଲି। ଆଉ ତା ଗାଣ୍ଡିରେ ମୋ ବାଣ୍ଡକୁ ଘଷି ଘଷି ମୁଁ ଚରମ ସୁଖ ପାଇଲି। ମୋ ବୀର୍ଯ୍ୟ ବାଥରୁମ୍ରେ ବାହାରିଗଲା ପରେ ଆମେ 2 ଜଣ ଭଲ କରି ଗାଧେଇ ଆସିଲୁ। ସେ ପୋଛାପୋଛି ହୋଇ ନାଇଟ୍ ପିନ୍ଧିଦେଇ ରୋଷେଇ ଘରକୁ ଚାଲିଗଲେ। ଆଉ ମୁଁ ମୋର ପୋଷାକ ପିନ୍ଧିଦେଇ ତା ପଛରେ ଯାଇ ଦେଖିଲା ବେଳକୁ ତାଙ୍କ ମୁହଁ ଝଟକୁଥିଲା। ସେ ମୋତେ ଭିଡ଼ି ଧରି କହିଲେ, ଏତେ ସୁଖ ଯେ ମୋତେ ଆଜି ଯାଇ ଦେଇନାହାନ୍ତି। ମୁଁ କହିଲି, ସୁଖ ତ ଏବେ ବି ଅସମ୍ପୂର୍ଣ୍ଣ ଅଛି, ଆହୁରି ଅଧିକ ସୁଖ ଆଜି ମୁଁ ତୁମକୁ ଦେବି। ସେ କହିଲେ, କାଳିଆ, ଏମିତି ମଝିରେ ମଝିରେ ମୋତେ ଏମିତି ସୁଖ ଟିକେ ଦେଇପାରିବନି? ମୁଁ ହସି ଦେଇ କହିଲି, ହଁ, ପାଖରେ ହୋଇଥିଲେ ତ ନିଶ୍ଚୟ ଆସିଥାନ୍ତି। ଆଉ ଯଦି ମୋ ପାଖରେ ରହୁଥାନ୍ତ ତାହେଲେ ତ ସବୁବେଳେ କରିଥାନ୍ତି। ସେ କହିଲେ, ତମେ ଆଜି କ'ଣ ଖାଇବେ କୁହ, ରୋଷେଇ ମୁଁ କରିଦେବି। ମୁଁ କହିଲି, ଆଜି ମୁଁ କଞ୍ଚା ମାଂସ ଖାଇବି ତମର। ସେ ଲାଜେଇ କହୁଥିଲେ ତ ଟାଣ ହାତ ଧରି ଟାଣି ଆଣିଲି ଆଉ ସୋଫା ଉପରେ ବସାଇଦେଲି। ନାଇଟ୍କୁ ଉପରକୁ କରିଦେଇ ତାଙ୍କ ପାଦର ଆଙ୍ଗୁଠିକୁ ଚାପି ଦେଇ ଉପରକୁ ଚଢ଼ିଲି। ଆଉ ସେମିତି କରିଦେଇ ତାଙ୍କ ବିଅକୁ ଆଉ ଥରେ ଖାଇବାକୁ ଲାଗିଲି। ସେ ସୋଫାରେ ବସି ନିଜ ଅଣ୍ଟକୁ ଆଗକୁ ପଛକୁ କରି ଆଣି ବିଅକୁ ମେଲେଇ ଦେଇ ମୋତେ ଦେଖାଉଥିଲେ। ଆଉ ମୁଁ ତଳେ ବସି ତାଙ୍କ ବିଅକୁ ଚାଟି ଚାଟି ଚାପୁଥିଲି ଆଉ ଜିଭରେ ଘେଉଥିଲି। ଅଳ୍ପ ସମୟ ପରେ ହିଁ ତାଙ୍କ ବିଅରୁ ରସ ବାହାରି ଆସିଗଲା। ଏବେ ସମୟ ନଷ୍ଟ ନ କରି ତାଙ୍କୁ ସୋଫା ଉପରେ ପଛ କରି ଆଣ୍ଠାଇ ଦେଲି ଆଉ ତାଙ୍କ ପଛରେ ଛିଡ଼ା ହୋଇ ବିଅରେ ବାଣ୍ଡକୁ ପୂରାଇବାକୁ ଚେଷ୍ଟା କଲି। ରସାଳ ବିଆ ସେକ୍ସ ଇଚ୍ଛାରେ ପୁରା ମେଲେଇ ହୋଇଯାଇଥିଲା। ମୋ ବାଣ୍ଡ ଧୀରେ ଧୀରେ ବିଆରେ ପଶିବାକୁ ଲାଗିଲା। ତାପରେ ତାଙ୍କ ଚୁଟିକୁ ଧରି ଦେଇ ଘୋଡ଼ା ଉପରେ ବସିବା ଭଳି ତାଙ୍କ ପଛରୁ ବିଆକୁ ଘେଇବାକୁ ଲାଗିଲି। ଧକ୍କା ପରେ ଧକ୍କା ମାରି ଚାଲିଲି। ସେ ଖାଲି ଆ ଆ ହଉ ହେଇକି ବୋଉ ମରିଯିବି ବୋଲି କହି ଏମିତି ଚିଲଉଥିଲେ। କହିଲେ, ମୋ ଦୁଧକୁ ଦଳ ଘିଅ। ମୁଁ ସେଠୁ ସେମିତି ଘେଇବାକୁ ଲାଗିଲି। ଆଉ ଧକ୍କା ପରେ ଧକ୍କା ବାଜିବା ପରେ ପୁଣି ତାଙ୍କ ବିଆରେ ଜୁଆର ଆସିଲା ଆଉ ବିଆ ରସ ବାହାରି ସେଠି ସୋଫା ଉପରେ ପଡ଼ିଲା। ମୋତେ ବି ବାଣ୍ଡ ଅତି ସହଜରେ ଭିତର ବାହାର ହେଲା ଭଳି ଲାଗିଲା। ଓଦା ସରସର ବିଆରେ ଘିଅ ବହୁତ ମଜା ଲାଗୁଥିଲା ଆଉ ଖାଲି ପଚ ପଚ ଶବ୍ଦ ଶୁଭୁଥିଲା। ସେ ଆ ଆ ହେଉଥିଲେ ବେଳେ ଦୁଧ ଦୁଇଟାକୁ ଧରି ଚିପିବାରେ କହିଲେ, ସେ କାଳିଆ ବୋଲି ଚିଲେଇ ଉଠିଲା ଆଉ ଗାଣ୍ଡିକୁ ପଛକୁ ଆଣି ମୋ ବାଣ୍ଡକୁ ନିଜ ବିଆ ଭିତରେ ପର୍ଯ୍ୟନ୍ତ ଟାଣି ଦେଲେ ଆଉ ଚିପି ଦେଇ କହିଲେ, ମୋତେ ଜଣିଲା ପରି ତାଙ୍କୁ ସୁଖ ମିଳିଗଲା। ଏବେ ସେ ଶାନ୍ତ ପଡ଼ିଯିବେ ଆଉ ତା ଶରୀର ଶୀତଳ ବି ହୋଇଯିବ। ତେଣୁ ମୁଁ ଜୋର ଜୋର ଧକ୍କା ମାରିବା ପରେ ମୋ ବୀର୍ଯ୍ୟ ବାହାରିବା ସମୟ ଆସିଗଲା। ବାଣ୍ଡକୁ ବାହାର କରିବି ବୋଲି ଭାବୁଥାଏ। ଭାଉଜ କହିଲେ, କାଳିଆ, ମୋ ଭିତରେ ହିଁ ଛାଡ଼ିଦିଅ। ମୁଁ ଜାଣିବାକୁ ଚାହୁଁଛି ତା ମର୍ଦ୍ଦର ଗୋଟେ ବୀର୍ଯ୍ୟ ମୋ ଭିତରେ ପିଚକାରୀ ଭଳି ପ୍ରବେଶ କଲେ କେମିତି ଲାଗେ। ମୋତେ ସେତେବେଳେ ବହୁତ ଖୁସି ଲାଗୁଥିଲା। ମୁଁ ଆହୁରି 4-5ଟା ଧକ୍କା ଦେବା ପରେ ସେ ତାଙ୍କ ଅଣ୍ଟାକୁ ଜାବୁଡ଼ି ଧରିଲେ ଆଉ ବିଆ ଭିତରେ ବାଣ୍ଡକୁ ପୁରା ଭିତରେ ଯାଇ ଚିପି ଧରିଲି। ଆଉ ମୋ ବାଣ୍ଡରୁ ଧକ୍ ଧକ୍ ହେବା ସହ ବୀର୍ଯ୍ୟ ବାହାରି ତାଙ୍କ ବିଆରେ ପଶିଗଲା। ବୀର୍ଯ୍ୟ ବାହାରିଗଲା ପରେ କିଛି ସମୟ ସେମିତି ହିଁ ଛିଡ଼ା ହୋଇ ରହିବା ପାଇଁ ଭାଉଜ କହିଲେ। ସେ କହିଲେ, ତମ ସାଙ୍ଗର ଭାଇ ଛୁଆ କରିପାରିବେ ନାହିଁ। କାଳିଆ, ତମେ ମୋତେ ପ୍ରେଗନେଣ୍ଟ କରିଦିଅ। ମୁଁ ବି କିଛି କହିଲି ନାହିଁ। କିଛି ସମୟ ରହିବା ପରେ ଆମେ 2 ଜଣ ସଫା ହୋଇଗଲୁ। ସେ ରୋଷେଇରେ ଲାଗିଗଲେ, ହେଲେ କହିଲେ ଆଜି ସମ୍ପୂର୍ଣ୍ଣ ଲଙ୍ଗଳା ହୋଇ ରୋଷେଇ କରିବ। ସେ ଖାଲି ପେଣ୍ଟ ପିନ୍ଧି ରୋଷେଇ କରୁଥିଲା। ମୁଁ ଟିଭି ଦେଖୁଥିଲି ଆଉ ମଝିରେ ମଝିରେ ଉଠିଯାଇ ତାଙ୍କ ଦୁଧ ଦୁଇଟାକୁ ଖାଇଦେଇ ଆସୁଥିଲି। ସେ ବି ଖୁସିରେ କରୁଳି ଉଠୁଥିଲେ। ଅପରାହ୍ନରେ ଆମେ ଖାଇବା ପରେ ଏକାଠି କିଛି ସମୟ ଖଟରେ ଗଡ଼ିବା ପରେ ପୁଣି ଥର ମୋର ମନ ହେଲା କି ତାଙ୍କୁ କହିବା ପାଇଁ। ଆଉ ସେ ସେମିତି ମୋ ଇସାରାକୁ ଚାହିଁ ରହିଥିଲେ। ତା ଫ୍ଲାଟ୍ର ବେଡ଼ରୁମ୍ ସାମ୍ନା ବାଲକୋନିରେ ତଳେ ମସଲଣ କପଡ଼ା ପକାଇଥିଲେ। ସେଠି ଆମେ 2 ଜଣ ତଳେ ଗଡ଼ି ଖୋଲା ଆକାଶ ତଳେ ପରସ୍ପରକୁ ଗେଲ କରୁ କରୁ ମୁଁ ତାଙ୍କୁ ଘେଉଥିଲି। ଯଦିଓ ବାହାରକୁ ସେ ଦେଖାଯାଉନଥିଲେ, କିନ୍ତୁ ଦୂରରେ ଥିବା ଫ୍ଲାଟ୍ରୁ ଲୋକମାନେ ମୋତେ ଦେଖିପାରୁଥିବେ ଆଉ ଜାଣିପାରୁଥିବେ ଯେ କାହାକୁ ଗୋଟେ କରୁଛି। ଏଇ କଥା କହିବା ପରେ ଭାଉଜ ଆହୁରି ଅଧିକ ଏକ୍ସାଇଟେଡ଼ ହୋଇ କହିଲେ, କାଳିଆ, ରାତିରେ ଏଇଠି ଠିଆ ହୋଇ ସେକ୍ସ କଲେ କେମିତି ଲାଗିବ? ମୁଁ କହିଲି, ବହୁତ ଭଲ ଲାଗିବ ଯେ। ସେ କହିଲା, ଆଜି ରାତିରେ ମୋତେ ଏଇଠି କରିବ।
ମୁଁ ଆଉ ଜୋର ଧକ୍କା ମାରିଲି। ସେଇ ବାଲକୋନି ଚଟାଣରେ ପଡ଼ିଥିବା ମୋଟା କପଡ଼ାକୁ ବି ସେ ବିଆରସରେ ଓଦା କରିଦେଲେ। ଆଉ ମୋ ବୀର୍ଯ୍ୟକୁ ସେ ବିଆରେ ନେଇଗଲେ। ଆମର ଖେଳ ସରିବା ବେଳକୁ ଅପରାହ୍ନ 4:30 ହୋଇଗଲାଣି। ତାପରେ ଆମେ ମାର୍କେଟକୁ ବୁଲିବା ପାଇଁ ବାହାରିଗଲୁ। ଆସୁ ଆସୁ ରାତି ହୋଇଗଲା। ଆମେ ଦୁହେଁ ଖାଇକି ଆସିଗଲୁ। ସେଠୁ ଭାଉଜ କହିଲେ, ତମେ ଆଜିଠୁ ମୋ କଇତା, ଆମେ ଏମିତି ହେବା। ତାପରେ ସେ ଚାଲିଗଲେ। ସକାଳୁ ପୁଣି କ'ଣ ହେଲା ପରବର୍ତ୍ତୀ କାହାଣୀରେ ମୁଁ ଆପଣଙ୍କୁ ଜଣାଇବି।